ବେଲ ବେଲ ତୋ ବାପା ଘରେ ନାହିଁ ବୋଲି ମତେ ଆସିବାକୁ କହିଲୁ। ମୁଁ ଆସିଲା ବେଳକୁ ତୋର ଦେଖା ନାହିଁ। ବେଲ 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 ହେ ତା ସନ୍ଧ୍ୟା ବେଳଟାରେ ଏଇଠି ଶୋଇଛୁ? ନା ନା ନା, ଏଇ ଶୋଇବା ଅବସ୍ଥାରେ ମୁଁ ଘଟଣା ଘଟେଇ ଦେବି। ମୁଁ ସୁଙ୍ଗା ସାହାଣୀ ତୋ ଛୁଆର ଆଡଭାନ୍ସ ବୋପା। ସନ୍ଧ୍ୟା ବେଳେ ଆସିବାକୁ କହିଥିଲୁ, ମୁଁ ଆଇଲା ବେଳକୁ ତୁ ଏଇଠି ଘୁମଉଛୁ। ନାଇଁ ଶୁଣ, ତମେ ଆଜି ପଳେଇ ଯାଅ, ମତେ ଆଜି ଜୋରରେ ନିଦ ଲାଗୁଛି। ହେଇପାରିବନି। କଣ ହେଇପାରିବନି? ଆଜି ମୁଁ ଫୁଲ ମୁଡ ନେଇକିରି ଆଇଛି ବେ। ଆଜି ଘଟଣା ନ ଘଟେଇଲେ ଛାଡ଼ିବିନି। ଆଇଲୁ ଶୁଣ ବା, ଘର ଖୋଲା ଅଛି, ଯଦି କିଏ ପଶି ଆସିବ, ଶୁଣ ଯାହା କରିବା କଥା ଘର ଭିତରକୁ ଚାଲ। ଚାଲ ଚାଲ ଚାଲ। ମା ବେଲ ଇଲୋ ମା ବୁଢ଼ା ବାଟା ଆଇଲେଣି, ପାଣି ଗ୍ଲାସ ଆଣିଲୁ। ବେଲ ଓ ବେଲ, ଇଏ ଶଳା ସୁଙ୍ଗା ସାହାଣୀ କନଷ୍ଟବଳକୁ ଆଉ ପାରି ହବନି। ଇରେ ମୋ ଗୋଡ଼କୁ ଅନେଇଛି, ଯେମିତି ମୁଁ ଘରୁ ଗୋଡ଼ କାଢ଼ି ଯାଉଛି, ଶଳାଟି କୁଆଡ଼େ ଅଛି ମୋ ଘର ଭିତରେ ପଶି ଯାଉଛି। ଏଇ ଥର ହାବୁଡ଼େ ପଇଲେ ଶଳା ଟାଙ୍କୁ କଚେଇ ଦେବି। ବେଲ ଇଲୋ ଶୀଘ୍ର ପାଣି ଗ୍ଲାସ ଆଣେ, ତଣ୍ଟି ଶୁଖିଗଲା। ଇରେ ଶଳା କୁକୁର ମୋ ଭିତର ହାଣ୍ଡିରେ ପଶିଗଲା ନା କଣ ବା? ଗଲା ଗଲା ମୋ ଦେଇ ପିଣ୍ଡି ମାରା କରିଦବ। ବେଲ ଲୋ ବେଲ, ଇରେ କୁକୁର ପଶିଲା ବା। ବେଲ ବେଲ ମତେ କୋଉ ଲୁଚେଇ ଦେ। ତୋ ବାପା ଆସିଗଲା, ମତେ କୋଉ ଲୁଚେଇ ଦେ। କୋଉଠି ଲୁଚିବି କୋଉଠି ଲୁଚିବି? ତମେ ଏମିତି ହୁଅନି ବା, ରୁହ। ଅନେଇ ମୁଁ ଯାହା କହୁ ସେଇଆ କର। କଣ? ମୁଁ ଲାଇଟ୍ ବନ୍ଦ କରିଦେବି, ଆମେ ଦି ଜଣ ଷଣ୍ଢ ହେଇଯିବା। ଆବେ ମୁଁ କିଛି ବୁଝିପାରୁନି ବେ। ମୁଁ ତମକୁ ସବୁ ବୁଝେଇଦେବି, ରୁହ। କଣ? ଲାଇଟ୍ ଅଫ୍ କରିଦେବୁ? ହଉ। ଭିତର ଘର ସବୁ ବାସନ ଗୁଡାକ ଖସି ପଡିଥିଲା, ତାକୁ ସବୁ ସଜାଡ଼ିକି ମୁଁ ତ ନିଜେ ଆଇଲି। ଇଏ ଛୁଆ କୁଆଡେ ଯାଇଛି ମୁଁ ତା ଭେଟ ପାଉନି। ଭୂତ ପିଶାଚ ନିକଟ नहीं आए, महावीर जब नाम सुनाए। कौन अंधार? ये किए? ये वृषभ महाप्रभु, ये हठात कहीं मो घर को आपण विराजमान कले? हौ हौ, इरे मु आपन को देखी भूत भावी साइलिनी। हौ आसिले आसिले, मु आपण को गोड़ तल पड़ी, शीघ्र आपण मो घर जातु जातु। वृषभ महाप्रभु, वृषभ महाप्रभु उपरे ओहो नाई रे, पछुआ हाथ माइली बोली नात माइले। आग रक्षा कर वृषभ। ये वृषभ महाप्रभु उपरे कोप करते ना कौन बा? ठीक ये वृषभ महाप्रभु को कौन आग गोड़ दीटा लेडीज गोड़, पछ गोड़ दीटा जेंट्स, ता माने कौन शिव भगवान मो घर को अर्धनारीश्वर बसरे मत दर्शन देते ना कौन बा? जय शिव महाप्रभु जय जय शिव। ना ये से ठाकुर मोर कहीं सन्देह आईलानी आ या गोगछिया पहाड़ दरकार। तो ये दीटा सला घंटा हलानी मत चषु कुटौच। देखो मौसा, चुप सला, आगे मंत्री की कही तो चाकरी खाइबी, तापरे जाई रो कथा। कौन तू काई ता चाकरी खाइबा? तो कोन आउ किछ खाइबा के मिलुने की? चुप, ये सला मुहरे मु निया देबी निया। तते हजार थर कही दर उड़ा सांगे संपर्क रखिबुनु, तू तुणी ताकू आनी घर भीतर पुरौचु। मु खाली घर भीतर पसिनी मौसा। चुप साफुनी मौसा, कौन
ତମ ଦେଇ ପିଣ୍ଡିକି ମାରା କରିସାରିଲି ମାନେ ଏ ତୋ ଟାଙ୍କୁ ଖସେଇ ଦେବି ବେ ଶୁଣା ଯା ଯା ଶୀଘ୍ର ମୋ ଘରୁ ଆ ବା କଣ ବା ତୁ ତାଙ୍କ ଉପରେ ରାଗୁଛୁ କାହିଁକି ଯେ କାହିଁ ଯେ ସେ ପରା ତ ଜ୍ୱାଇଁ ହେବେ ଜ୍ୱାଇଁ ନା ଫାଇଁ ବା ଇଏ ଶଳା ମୁହେଁରେ ମୁଁ ନିଆଁ ଦେବି ଏ ଶଳା ତୁରନ୍ତ ମୋ ଘରୁ ବାହାର ତୁରନ୍ତ ମୋ ଘରୁ ବାହାର ବାହାର ଶଳା ତଣ୍ଟିଆ ମାରିବି ବାହାର ଶଳା ହେଇ! ବାହାର ଧକ୍କା କ'ଣ ମାରୁଛ ଆଉ ଧକ୍କା କ'ଣ ମାରୁଛ କାହିଁ ମୋ ଘରେ ପଇଛୁ ତମ ଝିଅକୁ ଆଗେ ପଚାରିଲ କଣ ପଚାରିବି ପଚାର କଣ ମୁଁ ବାହାରି ଗଲେ ତମ ଝିଅ ସହିପାରିବ ତ ଏଇ ନାଇଁ ବା କାହିଁ ବା ସୁଙ୍ଗା ଭାଇ ଚାଲିଗଲେ ମୁଁ ଜମା ବି ସହିପାରିବିନି କାହିଁକି ଶୋଇପାରିବୁନୁ କାହିଁକି ନା କଣ ନା ବେଲ ବର୍ତ୍ତମାନ ମୋ ପିଲାର ମା ହବାକୁ ଯାଉଛି ମଉସା